ନମସ୍କାର, ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସମ୍ପୂର୍ଣ୍ଣ ଖବର ଶୁଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଶୁଣିନେବା ଆଜିର ମୁଖ୍ୟ ଖବର। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସାଇନି ଡାଏ ଆଜି ସକାଳ 10:30 ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ। କେନ୍ଦ୍ରାପଡ଼ା ପୋଲିସର ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ଲାଲା ଗୁରୁତର। ବୃଦ୍ଧ ବୟସରେ ଯୌନ ପିପାସା, ପୁରୀରେ ମାନସିକ ଅନଗ୍ରସର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ପୁଣି ଚିତ୍ରକୋଣ୍ଡାରେ ଲାଲ ପୋଷ୍ଟର, କାର୍ଲମାର୍କ୍ସଙ୍କ ଚିନ୍ତାଧାରାକୁ ଅନୁକରଣ କରିବାକୁ ଉଲ୍ଲେଖ। ଏବଂ ବିଜୟ ମାଲ୍ୟାଙ୍କୁ ଲଣ୍ଡନ କୋର୍ଟରୁ ଝଟକା, ସମ୍ପତ୍ତି ଜବତ କରିବା ଆଦେଶ ଅପରିବର୍ତ୍ତିତ। ଏଥର ଆସିବା ସମ୍ପୂର୍ଣ୍ଣ ଖବରକୁ। ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ଦେଖି ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାଇନି ଡାଏ ଘୋଷଣା କରିଛନ୍ତି। ଏହା ବ୍ୟତୀତ ଆଜି ସକାଳ 10:30 ସୁଦ୍ଧା ହଷ୍ଟେଲ ଖାଲି କରିବା ପାଇଁ କୁହାଯାଇଛି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁସାରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା କୋର୍ସକୁ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମରେ ସାମିଲ କରି କୋର୍ସ ଫି'କୁ 30,000ରୁ 40,000କୁ ବୃଦ୍ଧି କରାଯାଇଛି। ହଷ୍ଟେଲ ନୂଆ ଭାବରେ ନିର୍ମାଣ ହୋଇଥିବାବେଳେ ଏହାର ମରାମତି କରାଯିବାର ଆଳ ଦେଖାଇ ହଷ୍ଟେଲକୁ 28 ସୁଦ୍ଧା ଖାଲି କରିବାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନୋଟିସ୍ ଜାରି କରିଛନ୍ତି, ଯାହାକୁ ବିରୋଧ କରିଛି ଛାତ୍ର କ୍ରିୟାନୁଷ୍ଠାନ କମିଟି। ଏ ନେଇ କମିଟିର ସଦସ୍ୟ ସହ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ କୁଳପତିଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ ଜାରି ରଖିଥିଲେ। ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାପରେ କୁଳପତି ଡକ୍ଟର ଇଶାନ ପାତ୍ର ସାଇନି ଡାଏ ଘୋଷଣା କରିଛନ୍ତି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଅଳବାଙ୍କ ନିକଟରେ ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ଲାଲା ଆହତ ହୋଇଛି। ଶେଖର ବାମ ଗୋଡ଼ରେ ଗୁଳି ବାଜିଛି। ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟଚିକିତ୍ସାଳୟ ଓ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଶେଖ ଲାଲାକୁ ଧରିବାକୁ ଚେଷ୍ଟା କରିବା ବେଳେ ସେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା। ଏହାପରେ ପୋଲିସର ପାଲଟା ଗୁଳିରେ ସେ ଆହତ ହୋଇଥିଲା। ଶେଖ ଲାଲା କେନ୍ଦ୍ରାପଡ଼ା ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରହିଥିଲା। ତା ନାମରେ ବିଭିନ୍ନ ଥାନାରେ 15ରୁ ଉର୍ଦ୍ଧ ଅପରାଧିକ ମାମଲା ଥିବା ପୋଲିସ ସୂଚନା ଦେଇଛି। ପରବର୍ତ୍ତୀ ଖବର। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ ଜଣେ 60 ବୃଦ୍ଧ ଏକ 9 ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ ମାନସିକ ଭାବେ ଅନଗ୍ରସର ଥିବା ଜଣାପଡ଼ିଛି। କୋମଳମତୀ ବାଳିକାଟିର ସରଳତାର ସୁଯୋଗ ନେଇ ବୃଦ୍ଧ ଜଣକ ଏପରି କରିଥିବା କୁହାଯାଉଛି। ଏ ନେଇ ପୀଡ଼ିତାଙ୍କ ପିତା ବ୍ରହ୍ମଗିରି ଥାନାରେ ଅଭିଯୋଗ କରିଛନ୍ତି। ନାବାଳିକାକୁ ଚକୋଲେଟ୍ ଓ ଖୁଚୁରା ପଇସା ଦେଇ ବୃଦ୍ଧ ଜଣକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ବିଚ୍ଛିନ୍ନାଞ୍ଚଳରେ ବାରମ୍ବାର ପୋଷ୍ଟର ଜାରି କରି ନିଜର ସ୍ଥିତି ଜାହିର କରୁଛି ଲାଲ ସଂଗଠନ। ମାଲକାନଗିରି ଚିତ୍ରକୋଣ୍ଡା ଅନ୍ତର୍ଗତ ତିନିଗୁଣିଆ ଅଞ୍ଚଳରେ ଆଜି ମାଓ ପୋଷ୍ଟର ଦେଖିବାକୁ ମିଳିଛି। କାର୍ଲମାର୍କ୍ସଙ୍କ ଚିନ୍ତାଧାରାକୁ ଅନୁକରଣ କରି ସମସ୍ୟାର ସମାଧାନ କରିବାକୁ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। କାର୍ଲମାର୍କ୍ସଙ୍କ 200ତମ ଜନ୍ମଦିବସ ଉପଲକ୍ଷେ ଲାଲବାହିନୀ ବାରମ୍ବାର ପୋଷ୍ଟର ଜାରି କରୁଛି। କାଲିମେଳା ଆଞ୍ଚଳିକ ମାଓ କମିଟି ପକ୍ଷରୁ ଏହି ପୋଷ୍ଟର ଜାରି କରାଯାଇଥିବା ସୂଚନା ମିଳିଛି। ପୋଷ୍ଟରକୁ ନେଇ ଚିତ୍ରକୋଣ୍ଡା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗତ 5 ଦିନ ମଧ୍ୟ ମାଲକାନଗିରିର ବିଭିନ୍ନ ଅଞ୍ଚଳ ଯଥା କୁରମାନୁର, ପାପୁଲୁର, ପଣସପୁଟୁ ଆଦି ଅଞ୍ଚଳରେ ମାଓବାଦୀମାନେ ପୋଷ୍ଟର ଜାରି କରିଥିଲେ। ଶେଷ ଖବର। ବିଜୟ ମାଲ୍ୟାଙ୍କୁ ଲଣ୍ଡନ କୋର୍ଟରୁ ମିଳିଛି ଝଟକା। ଲଣ୍ଡନ କୋର୍ଟ ଭାରତୀୟ ବ୍ୟାଙ୍କ ପକ୍ଷରୁ 10,000 କୋଟି ଅଧିକ ଫେରସ୍ତ ପାଇଁ ଦାୟର କରାଯାଇଥିବା ମାମଲାରେ ମାଲ୍ୟାଙ୍କ ବିରୁଦ୍ଧରେ ରାୟ ଶୁଣାଇଛନ୍ତି। ମାମଲାର ଶୁଣାଣି କରୁଥିବା ବିଚାରପତି ଏଣ୍ଡ୍ୟୁ ହେନ୍ଗୋ ଆଇଡିବିଆଇ ବ୍ୟାଙ୍କ ସମେତ ସମସ୍ତ ଋଣଦାତାଙ୍କ ଭାରତୀୟ ଅଦାଲତ ଦେଇଥିବା ଆଦେଶ ପାଳନ କରିବେ ବୋଲି କହିଛନ୍ତି। ମାଲ୍ୟା ଜାଣିଶୁଣି ଋଣ ପରିଶୋଧ କରିନାହାନ୍ତି। ମାଲ୍ୟାଙ୍କ ସାରା ବିଶ୍ୱରେ ଥିବା ସମ୍ପତ୍ତି ଜବତ କରିବା ସମ୍ପର୍କିତ ପୂର୍ବର ଆଦେଶକୁ ଅଦାଲତ ଅପରିବର୍ତ୍ତିତ ରଖିଛନ୍ତି। ବିଜୟ ମାଲ୍ୟାଙ୍କୁ ବର୍ଷେ ପୂର୍ବରୁ ଲଣ୍ଡନରେ ଗିରଫ କରାଯାଇ କିଛି ସମୟ ମଧ୍ୟରେ ଜାମିନ ପ୍ରଦାନ କରାଯାଇଥିଲା। ଏହା ସହିତ ମଙ୍ଗଳବାର ଦିଲ୍ଲୀରେ ଏକ ଅଦାଲତରେ ବିଦେଶୀ ମୁଦ୍ରା ଅଧିନିୟମର ଉଲ୍ଲଂଘନ ସହିତ ଯୋଡ଼ା ଋଣ ନେଣଦେଣ ମାମଲାରେ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ସମ୍ପତ୍ତି ଜବତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଖବର ଶେଷ କରିବା ପୂର୍ବରୁ ପୁଣିଥରେ ମୁଖ୍ୟ ଖବର। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସାଇନି ଡାଏ ଆଜି ସକାଳ 10:30 ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ। କେନ୍ଦ୍ରାପଡ଼ା ପୋଲିସର ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ଲାଲା ଗୁରୁତର। ବୃଦ୍ଧ ବୟସରେ ଯୌନ ପିପାସା, ପୁରୀରେ ମାନସିକ ଅନଗ୍ରସର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ପୁଣି ଚିତ୍ରକୋଣ୍ଡାରେ ଲାଲ ପୋଷ୍ଟର, କାର୍ଲମାର୍କ୍ସଙ୍କ ଚିନ୍ତାଧାରାକୁ ଅନୁକରଣ କରିବାକୁ ଉଲ୍ଲେଖ। ଏବଂ ବିଜୟ ମାଲ୍ୟାଙ୍କୁ ଲଣ୍ଡନ କୋର୍ଟରୁ ଝଟକା, ସମ୍ପତ୍ତି ଜବତ କରିବା ଆଦେଶ ଅପରିବର୍ତ୍ତିତ। ସକାଳ ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବ୍ସାଇଟ୍ www.radioodisha.com। ନମସ୍କାର।